5ରୁ 6 ବର୍ଷ ଧରି ଏ ଘଟଣା ଓଡ଼ିଶାରେ ଏତେ ସାଧାରଣ ଘଟଣାରେ ପରିଣତ ହେଇଛି ଯେ ଏହାଦ୍ୱାରା ଛାତ୍ରଛାତ୍ରୀ, ଏହାଦ୍ୱାରା ସେମାନଙ୍କର ଅଭିଭାବକ, ଏହାଦ୍ୱାରା ଶିକ୍ଷକ ଶିକ୍ଷୟିତ୍ରୀ, ବିଶେଷ ଭାବେ ଓଡ଼ିଶାର ବୁଦ୍ଧିଜୀବୀ ମହଲ ବହୁ ପରିମାଣରେ ଆଘାତପ୍ରାପ୍ତ ହୋଇଛନ୍ତି, ପ୍ରଭାବିତ ହୋଇଛନ୍ତି। ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ବହୁତ ପରିମାଣରେ ପ୍ରଭାବିତ ହୋଇଛି। ଆମକୁ ଲାଗୁଛି ଯେ ଯଦି ଏ ଘଟଣା ଗୋଟେ ଥର ଘଟିଥାନ୍ତା, ଯଦି ଏ ଘଟଣା କେବେ ଥରେ ଘଟୁଥାନ୍ତା, ଏ ଘଟଣା ଗୋଟିଏ ବୋର୍ଡ ଦ୍ୱାରା ଘଟୁଥାନ୍ତା, ତାହେଲେ ବୋଧେ ଏ ଘଟଣାକୁ ଗୋଟେ ଇନସିଡେଣ୍ଟ ବା ଆକ୍ସିଡେଣ୍ଟ ହିସାବରେ ନିଆଯାଇ ପାରିଥାନ୍ତା। କିନ୍ତୁ ଯେତେବେଳେ ଏ ଘଟଣା ସମସ୍ତ ବୋର୍ଡ ଦ୍ୱାରା ପରିଚାଳିତ ହେଉଥିବା ପରୀକ୍ଷା ସହିତ ଘଟୁଛି ଏବଂ ଦଶମ ବୋର୍ଡରେ ଏ ଘଟଣା ପ୍ରତ୍ୟେକ ବର୍ଷ ପ୍ରତ୍ୟେକ ଏକ୍ଜାମରେ ଘଟୁଛି, ଏ ଘଟଣା ନିହାତି ଭାବେ ବିଜୁ ଜନତା ଦଳର ଏକ ସୁଚିନ୍ତିତ ଷଡ଼ଯନ୍ତ୍ର ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ବିରୁଦ୍ଧରେ। ବିଜୁ ଜନତା ଦଳର ଏକ ରାକେଟ, ଯିଏ କ୍ରମାଗତ ଭାବେ ଏ ପରୀକ୍ଷାରେ ପ୍ରଶ୍ନପତ୍ର ଲିକ୍ କରାଇବାର ଦାୟିତ୍ୱ ନିଜ ଉପରକୁ ନେଇଛନ୍ତି। ଏହା ଭିତରେ ବହୁତ ବଡ଼ ଅର୍ଥ କାରବାର ମଧ୍ୟ ନିହିତ ଅଛି। ଏକଥା ଭାରତୀୟ ଜନତା ଯୁବ ମୋର୍ଚ୍ଚା ଏବଂ ଓଡ଼ିଶାର ସମସ୍ତ ଜନସାଧାରଣ ଆଜି ଅନୁଭବ କରୁଛନ୍ତି। ଠିକ୍ ସେ ଗଲା 6-7 ବର୍ଷ ଧରି ଧାରାବାହିକ ଭାବେ ଏ ପ୍ରଶ୍ନପତ୍ର ଲିକ୍ ଘଟଣାମାନ ଘଟୁଥିବା ବେଳେ ଆଜି ପର୍ଯ୍ୟନ୍ତ କୌଣସି ବି ସ୍ଥଳରେ ଜଣେ କ୍ଲର୍କ, ଜଣେ ସେକ୍ରେଟେରିଏଟ୍ର ଅଧିକାରୀ, କୌଣସି ଜାଗାରେ ପ୍ରଶାସନିକ ବ୍ୟବସ୍ଥାରେ ଜଡ଼ିତ ଥିବା କୌଣସି ବି ଅଫିସର ଏଥିରେ ଆଜି ପର୍ଯ୍ୟନ୍ତ ଉତ୍ତରଦାୟିତ୍ୱ ନିଜ ଉପରକୁ ନ ନେବା, ସରକାର କାହା ଉପରେ କାର୍ଯ୍ୟାନୁଷ୍ଠାନ ନ ଗ୍ରହଣ କରିବା, କୌଣସି ଜଣିଏ ଅଫିସର ଏ ନେଇକି ଆଜି ପର୍ଯ୍ୟନ୍ତ ସସ୍ପେଣ୍ଡ ନ ହେବା, ଏ ଘଟଣା ମଧ୍ୟ ବିଜୁ ଜନତା ଦଳ ଏ ଏକ୍ଜାମ ପରୀକ୍ଷାଗତ ପ୍ରଶ୍ନପତ୍ର ପ୍ରଘଟ ଘଟଣାରେ କେତେ ଦୂର ସାମିଲ ଅଛି ଏବଂ ଯେଉଁମାନେ ପ୍ରଶ୍ନପତ୍ର ପ୍ରଘଟ କରାଉଛନ୍ତି ତାଙ୍କୁ କୋଉ ସ୍ତର ପର୍ଯ୍ୟନ୍ତ ଯାଇକି ସୁରକ୍ଷା ଦଉଛି, ସେ ପ୍ରସଙ୍ଗ ଆପଣ ସମସ୍ତଙ୍କ ସାମ୍ନାକୁ ସ୍ପଷ୍ଟ ଭାବେ ଆଣୁଛି। ଆପଣମାନେ ସମସ୍ତେ ଅନୁଭବ କରିପାରୁଥିବେ, ଆଜି ଓଡ଼ିଶାର ଜନସାଧାରଣ ଅନୁଭବ କରୁଛନ୍ତି ଯେ ଯେତେବେଳେ ସରକାର ଦାବି କରୁଛନ୍ତି ଯେ ଆମେ ସିସିଟିଭି ଲଗାଉଛୁ, ଆମେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ସାହାରା ନେଉଛୁ ପିଲାଙ୍କର କପି ରୋକିବା ପାଇଁ, ସେତେବେଳେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ତ ପିଲାଙ୍କର କପି ରୋକିବ, ସିସିଟିଭି ତ ପିଲାଙ୍କୁ ଜଗିବ, କିନ୍ତୁ ପ୍ରଶ୍ନପତ୍ର ପ୍ରଘଟ କରୁଥିବା ଏ ବାବୁ ଭାଇମାନଙ୍କର ଏବଂ ତାଙ୍କୁ ଦେଉଥିବା ବିଜୁ ଜନତା ଦଳର ନେତାମାନଙ୍କୁ ଜଗିବ କିଏ? ଏ ପ୍ରଶ୍ନ ଆଜି ଆମେ ପଚାରିବା ପାଇଁ ଚାହୁଁଛୁ। କଣ ଆଜି ବିଜୁ ଜନତା ଦଳର ନେତା ଏବଂ ଯୋଉ ପ୍ରଶାସନିକ ବ୍ୟବସ୍ଥାରେ ଥିବା ସମସ୍ତ ଅଫିସର, ଅଧିକାରୀ, କିରାନୀ ପର୍ଯ୍ୟନ୍ତ ଯୋଉମାନେ ଆଜି ଏ ପ୍ରଶ୍ନପତ୍ର ପ୍ରଘଟ ଘଟଣାରେ ସାମିଲ ହେଉଛନ୍ତି ଏବଂ ପ୍ରତ୍ୟେକ ବର୍ଷ ଏ ପ୍ରଶ୍ନପତ୍ର ପ୍ରଘଟ ହେଉଛି, ସେ ସମସ୍ତେ ନିଜକୁ ଜଗିବା ପାଇଁ କିଛି ଏଆଇ ବ୍ୟବସ୍ଥା କରିବା ପାଇଁ ଚିନ୍ତା କରୁଛନ୍ତି କି? ଏ ପ୍ରଶ୍ନ ଭାରତୀୟ ଜନତା ଯୁବ ମୋର୍ଚ୍ଚା ଆଜି ଏଇ ପ୍ରଶ୍ନ ପଚାରିବା ପାଇଁ ଚାହୁଁଛି। ଠିକ ସେମିତି ଆଜି ଆମେ ଏ ବ୍ୟବସ୍ଥାଗତ ତ୍ରୁଟିକୁ ନେଇକି କୌଣସି କାର୍ଯ୍ୟାନୁଷ୍ଠାନ ଗୋଟେ ପଟେ ହେଉନାହିଁ, କୌଣସି ଜାଗାରେ ପ୍ରଶ୍ନପତ୍ର ପ୍ରଘଟ ଘଟଣାରେ କେହି ଉତ୍ତରଦାୟିତ୍ୱ ନେବା ପାଇଁ ସାମ୍ନାକୁ ଆସୁନାହାନ୍ତି। ଏଥିରୁ ସ୍ପଷ୍ଟ ପ୍ରମାଣିତ ଯେ ଯେ ଗଣଶିକ୍ଷା ମନ୍ତ୍ରୀ ଅଛନ୍ତି ସେ କେବଳ ଜଣେ ରବର ଷ୍ଟାମ୍ପ। ଏବଂ ଯୋଉ 5T କଥା, ଯୋଉ ଟ୍ରାନ୍ସପରେନ୍ସିର କଥା କୁହାଯାଉଛି, ଏଇଟା ଯୋଉଭଳି ଭାବେ ଆମକୁ ବିଭିନ୍ନ ଘଟଣା ପ୍ରସଙ୍ଗରେ ଆମ ସାମ୍ନାରେ ପ୍ରମାଣିତ ହୋଇସାରିଛି ଯେ ଏଇଟା ଗୋଟେ ମିଛ ପବନ ବାଣ। ତେଣୁ ଆଉ ଥରେ ମଧ୍ୟ ସେ ପବନ ବାଣକୁ ଏ ଘଟଣା ପ୍ରମାଣିତ କରୁଛି ଯେ ପ୍ରଶ୍ନପତ୍ର ପ୍ରଘଟ ହେଉଥିବ, ତାକୁ ବିଜୁ ଜନତା ଦଳ ତରଫରୁ ସୁରକ୍ଷା ଦିଆଯାଉଥିବ। 6 ବର୍ଷ 7 ବର୍ଷ ଧରି ଗୋଟିଏ ମଧ୍ୟ ବର୍ଷ ଏମିତି ବିତି ନାହିଁ ଯୋଉଥିରେ ଗୋଟିଏ ବି ଏକ୍ଜାମ ଓଡ଼ିଶା ବୋର୍ଡ ଦ୍ୱାରା କଣ୍ଡକ୍ଟ ହେଇଥିବ ଏବଂ ଏଇ ଦଶମ ଶ୍ରେଣୀ ପରୀକ୍ଷାର ଏକ୍ଜାମରେ ପ୍ରଶ୍ନପତ୍ର ବାହାରକୁ ପ୍ରଘଟ ହେଇନଥିବ। ଯଦି କେବଳ ଅବଜେକ୍ଟିଭ ପ୍ରଶ୍ନ ବାହାରକୁ ଆସିଥାନ୍ତା ଚଳିତ ଇଂରାଜୀ ପରୀକ୍ଷାରେ, ତାହେଲେ ବି ସେଇଟା ଗୋଟେ ଦୃଷ୍ଟିରୁ ହେଇଥାନ୍ତା ଯେ କିଏ କହିଦେଇଛି, ଫୋନରେ କହିଦେଇଛି। କିନ୍ତୁ ସବଜେକ୍ଟିଭ ପ୍ରଶ୍ନପତ୍ର ତାହା ସାମ୍ନାକୁ ଆସିବା ଏବଂ ଏକ୍ଜାମ ଆରମ୍ଭ ହେବାର ଅଳ୍ପ ସମୟ ଭିତରେ ତାର ଉତ୍ତର ସହିତ ସୋସିଆଲ ମିଡିଆରେ ଘୁରି ବୁଲିବା, ଏଇଟା ନିହାତି ଭାବେ ଗୋଟେ ଚିନ୍ତାଜନକ ବିଷୟ। ଏହାଦ୍ୱାରା ଓଡ଼ିଶାର ଛାତ୍ର ସମାଜ, ଓଡ଼ିଶାରେ ଏଇ ଛାତ୍ରମାନଙ୍କର ଅଭିଭାବକମାନେ, ସେମାନଙ୍କୁ ପାଠ ପଢ଼ାଉଥିବା ଏବଂ ନିଜର ବୃତ୍ତିକୁ ଅତି ଗୁରୁତ୍ୱର ସହିତ ନେଉଥିବା ଶିକ୍ଷକମାନେ ବହୁତ ଚିନ୍ତାଶୀଳ ହୋଇପଡ଼ିଛନ୍ତି। ଯଦି ଆପଣମାନେ ଦେଖିବେ, ଓଡ଼ିଶା ଆଜି ନ୍ୟାସନାଲ ରେକର୍ଡ ଠାରୁ ମଧ୍ୟ ସୁଇସାଇଡାଲ ରେକର୍ଡରେ ଷ୍ଟୁଡେଣ୍ଟ ମାନଙ୍କର ଓଡ଼ିଶା ବହୁତ ଆଗରେ ଅଛି। ନ୍ୟାସନାଲ ଯୋଉ ସୁଇସାଇଡାଲ ରେଟ୍ ଅଛି, ସେଇଟା 12.5% ହେଇଥିଲା ବେଳେ ଓଡ଼ିଶାରେ ଷ୍ଟୁଡେଣ୍ଟ ସୁଇସାଇଡାଲ ରେଟ୍, ମାନସିକ ଚାପ ଯୋଗୁଁ ପରୀକ୍ଷାର୍ଥୀ, ମାନସିକ ଚାପ ଯୋଗୁଁ ଛାତ୍ରମାନେ ଆତ୍ମହତ୍ୟା କରିବାର ଯୋଉ ହାର ଅଛି, ତାହା ରାଷ୍ଟ୍ରୀୟ ଅନୁପାତ ଠାରୁ ବହୁତ ଅଧିକା, ଅର୍ଥାତ୍ 20% ରହିଅଛି। ଏଇଟା ନିହାତି ଭାବେ ଚିନ୍ତାଜନକ ବିଷୟ। ଯେତେବେଳେ ଆମେ ବିଗତ ଦିନମାନଙ୍କରେ କମିଶନରେଟ ପୋଲିସ ଏହାକୁ ନେଇକି କାର୍ଯ୍ୟଶାଳା କରୁଥିବାର ସମସ୍ତେ ଦେଖୁଥିଲେ। ତେଣୁ ଆଜିର ଡେଟ୍ରେ ପୁଲିସ ଗୋଟେ ସମୟରେ ଷ୍ଟୁଡେଣ୍ଟ ସୁଇସାଇଡକୁ ନେଇକି ଚିନ୍ତା ପ୍ରକଟ କରିକି, ଉଦ୍ବେଗ ପ୍ରକାଶ କରିକି କାର୍ଯ୍ୟଶାଳା କରିବ, ଅନ୍ୟପଟେ ଏଇ ସରକାରର ଆଉ ଗୋଟେ ଦିଗ, ଆଉ ଗୋଟେ ଅଙ୍ଗ, ଯୋଉମାନେ ପରୀକ୍ଷାକୁ ପରିଚାଳନା କରୁଛନ୍ତି, ସେମାନେ ପ୍ରଶ୍ନ ପ୍ରଘଟ କରେଇକି ସେମାନଙ୍କୁ ମାନସିକ ଭାରାକ୍ରାନ୍ତ କରେଇଦେବେ, ଅବସାଦଗ୍ରସ୍ତ କରେଇଦେବେ। ଏଇଟା ଏଇ ସରକାରର ଯୋଉ ବହୁରୂପୀ ଏଣ୍ଡୁଅର ଯୋଉ ଚେହେରା ଅଛି, ତାକୁ ଆମ ସାମ୍ନାକୁ ନେଇକି ଆସିଛି। ଆମେ ଆଜି ଏ ସରକାରକୁ ଚେତାବନୀ ଦଉଛୁ ଯେ ଆପଣ ଏ ପ୍ରଶ୍ନପତ୍ର ପ୍ରଘଟ ବାରମ୍ବାର କରି ଯୋଉ ରାଜ୍ୟରେ ଶିକ୍ଷାରେ ଓଡ଼ିଶାକୁ ପଛକୁ ଠେଲି ଦେବା ପାଇଁ ଯୋଉ ଷଡ଼ଯନ୍ତ୍ର କରିଛନ୍ତି, ସରକାରୀ ବିଦ୍ୟାଳୟ ମାନଙ୍କରେ ପାଠ ପଢୁଥିବା ଏବଂ ବିଶେଷ ଭାବେ ଓଡ଼ିଆ ମିଡିୟମରେ ପାଠ ପଢୁଥିବା, ଓଡ଼ିଆ ମାଧ୍ୟମରେ ପାଠ ପଢୁଥିବା ପିଲାମାନଙ୍କୁ ପଛୁଆ କରି ରଖିବାର ଯୋଉ ଷଡ଼ଯନ୍ତ୍ର ଆପଣମାନେ କରୁଛନ୍ତି, ଏ ଅଣ ଓଡ଼ିଆ ଦ୍ୱାରା ପରିଚାଳିତ ବିଜୁ ଜନତା ଦଳ ଏବଂ ତା ଦ୍ୱାରା ଚାଲୁଥିବା ସରକାର, ଆମ ରାଜ୍ୟରେ ଓଡ଼ିଆ ମାଧ୍ୟମରେ ପାଠ ପଢୁଥିବା ପିଲାଙ୍କୁ ପଛକୁ ଠେଲି ଦେବା ପାଇଁ ଯୋଉ ଷଡ଼ଯନ୍ତ୍ର କରୁଛି, ଏହାର ପରିଣାମ ବିଜୁ ଜନତା ଦଳ ଆଗାମୀ 2 ମାସ ଭିତରେ ହବାକୁ ଯାଉଥିବା ସାଧାରଣ ନିର୍ବାଚନରେ ଭୋଗିବ। ଏ ସରକାର ପରିବର୍ତ୍ତନ ହେବାକୁ ଯାଉଛି ଏବଂ ଏଇ ଯୋଉ ଆକ୍ରୋଶ ଆଜି ବୁଦ୍ଧିଜୀବୀ ଗହଣରେ, ଏଇ ଯୋଉ ଆକ୍ରୋଶ ଆଜି ପ୍ୟାରେଣ୍ଟସ ମାନଙ୍କ ଭିତରେ, ଏ ଆକ୍ରୋଶ ଆଜି ଯୋଉ ଶିକ୍ଷକ ମାନଙ୍କ ଭିତରେ, ଓଡ଼ିଶାରେ ସାଧାରଣ ଲୋକମାନଙ୍କ ଭିତରେ ତିଆରି ହେଇଛି, ଏ ଆକ୍ରୋଶର ଫଳସ୍ୱରୂପ ବିଜୁ ଜନତା ଦଳର ସରକାର ବହୁତ ଶୀଘ୍ର ଆମ ରାଜ୍ୟରୁ ଯିବ। ଏବଂ ଭାରତୀୟ ଜନତା ଯୁବ ମୋର୍ଚ୍ଚା ମଧ୍ୟ ଗଣଶିକ୍ଷା ମନ୍ତ୍ରୀ, ଯିଏ ଜଣେ ଅପାରଗ ଗଣଶିକ୍ଷା ମନ୍ତ୍ରୀ, ଯିଏ ଜଣେ ଅପାରଗ ଗଣଶିକ୍ଷା ମନ୍ତ୍ରୀ, ଯିଏ ଜଣେ ନିଜ ଉପରେ ଉତ୍ତରଦାୟିତ୍ୱ ନ ନେଉଥିବା ଏବଂ ନିଜର ସିଷ୍ଟମ ଉପରେ କାହାର ଉତ୍ତରଦାୟିତ୍ୱ ନିର୍ଦ୍ଦିଷ୍ଟ କରିପାରୁନଥିବା ଗଣଶିକ୍ଷା ମନ୍ତ୍ରୀ ଅଛନ୍ତି, ଏ ଅଯୋଗ୍ୟ ଗଣଶିକ୍ଷା ମନ୍ତ୍ରୀ ଏଇ ଟୁଲର ସାହାଯ୍ୟ ନେଉଛନ୍ତି, ସିସିଟିଭିର ସାହାଯ୍ୟ ନେଉଛନ୍ତି, କିନ୍ତୁ ନିଜ ବ୍ୟବସ୍ଥାରେ ଥିବା ଲୋକଙ୍କୁ ଧରି ପାରୁନାହାନ୍ତି ବା ନିଜ ବ୍ୟବସ୍ଥାରେ ଥିବା ଲୋକ ଯିଏ ନିଜେ ଯାହାକୁ ସେ ଛାଡ଼ିଛନ୍ତି ଯେ ରାକେଟ ଦ୍ୱାରା, ଏ ଦ୍ୱାରା କୋଶ୍ଚିନ୍ ଲିକ୍ କରେଇକି ପଇସା କଲେକ୍ସନ କରିକି ଆଣିକି, ଏ ଗଣଶିକ୍ଷା ମନ୍ତ୍ରୀଙ୍କ ବିରୁଦ୍ଧରେ ଭାରତୀୟ ଜନତା ଯୁବ ମୋର୍ଚ୍ଚା ଆନ୍ଦୋଳନ କରିବ, ତାଙ୍କର ବାସଭବନ କରିବ ଏବଂ ଆମେ ତାଙ୍କର ଇସ୍ତଫା ମଧ୍ୟ ଦାବି କରୁଛୁ। ଆଉ ଯୋଉ 2 ମାସ ବି ସେ ରହିବାର ଅଛନ୍ତି ସରକାରରେ, ସେତିକି ମଧ୍ୟ ରହିବା ପାଇଁ ତାଙ୍କର ଯୋଗ୍ୟତା ନାହିଁ। ସେ ଜଲ୍ଦି ଇସ୍ତଫା ଦେଇ ଦିଅନ୍ତୁ। ଯଦି ଗଣଶିକ୍ଷା ମନ୍ତ୍ରୀ ଥାଉ ଥାଉ ରାଜ୍ୟର ପରୀକ୍ଷାର ଏଇ ଅବସ୍ଥା ହଉଛି, ତାହେଲେ ସେ ନ ରହିବା ପରନ୍ତୁ ଆହୁରି ଭଲ ହବ। ଏବଂ ଯଦି ସବୁ ବ୍ୟବସ୍ଥା ଆମର ଏଠି 5ଟି ଏବଂ ତାର ଯିଏ ସଚିବ ଏବେ କମିଶନର ହେଇଯାଇଛନ୍ତି, ସିଏ ସମ୍ଭାଳିବେ, ତାହେଲେ ୟାଙ୍କର କାମ ହିଁ କିଛି ନାହିଁ। ଇଏ ଜଲ୍ଦି ଇସ୍ତଫା ଦେଇ ଦିଅନ୍ତୁ। ଯଦି ଓଡ଼ିଶାର ହେଇ ଓଡ଼ିଆ ବୋର୍ଡକୁ ପଛକୁ ଠେଲିଦେବା, ଓଡ଼ିଆ ମାଧ୍ୟମର ପିଲାଙ୍କୁ ପଛକୁ ଠେଲିଦେବା ତାଙ୍କର ଏକମାତ୍ର କାମ ହେଇକି ରହିବ ଏବଂ ଅଣ ଓଡ଼ିଆର ନିର୍ଦ୍ଦେଶନାରେ ସେ ଓଡ଼ିଆ ବୋର୍ଡରେ ପାଠ ପଢୁଥିବା ପିଲାମାନଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରିବେ, ତାହେଲେ ତାଙ୍କ ଏଇ ଦାୟିତ୍ୱରେ ରହିବାର କୌଣସି ଅଧିକାର ନାହିଁ। ଭାରତୀୟ ଜନତା ଯୁବ ମୋର୍ଚ୍ଚା ତାଙ୍କର ଇସ୍ତଫା ଦାବି କରୁଛି, ତାଙ୍କର ବାସଭବନ ଆମେ ଘେରାଉ କରିବୁ ଏବଂ ଏହା ମଧ୍ୟ ଆମେ କହି ରଖୁଛୁ ଯେ ଏଇ ଆକ୍ରୋଶରେ ବିଜୁ ଜନତା ଦଳର ସରକାର ଆଉ 2 ମାସ ଭିତରେ ଧ୍ୱଂସ ହେଇଯିବ।